କୁକୁର ପାଇଁ କୋକୁଆ ଭୟ, ନାକେଦମ କଲେଡ଼ି ପାଗଳ କୁକୁର। ବାଲେଶ୍ୱର ସହରରେ ନାକେଦମ କଲେଡ଼ି ପାଗଳା କୁକୁର, ଯୁଆଡ଼େ ଦେଖିବ ସିଆଡ଼େ କୁକୁର ବୁଣୁଛ। ଘରୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି, ହାବୁଡ଼ରେ ପଡ଼ିଲେ କାମୁଡ଼ିବାକୁ ଗୋଡ଼ାଉଛନ୍ତି ପାଗଳା କୁକୁର। ଏମିତିକି କୁକୁର କାମୁଡ଼ାରେ 30ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହୋଇଛନ୍ତି, ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେଠିକାର ଲୋକେ। ବୁଲୁଥିବା କୁକୁରକୁ ଧରିବା ପାଇଁ ମ୍ୟୁନିସିପାଲିଟିର କୌଣସି ଧରାଳି ନାହାନ୍ତି। 1 ନମ୍ବର, 3 ନମ୍ବର, 4 ନମ୍ବର ଓ 11 ନମ୍ବର ୱାର୍ଡ଼ରେ ସାଧାରଣ ଲୋକେ ମର୍ଣ୍ଣିଂ ୱାକ୍ ଓ ସ୍କୁଲ ପିଲା ସ୍କୁଲକୁ ଯାଉଥିବା ବେଳେ ଏକ ପାଗଳ କୁକୁର ଆତଙ୍କ ରଚିଥିଲା। ରାସ୍ତାରେ ଯିଏ ବି ଯାଉଥିଲା ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲା, ଫଳରେ କିଛି ସମୟ ପାଇଁ ସେହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଖାଲି କାମୁଡ଼ି ନଥିଲା, ଅନେକ ଲୋକଙ୍କ ଅବସ୍ଥା ଘାଇଲ କରିଦେଇଥିଲା କୁକୁରଟି। ଶନିବାର ଏ ଘଟଣା ପରେ ପୌରପାଳିକାର ଭୂମିକାକୁ ନେଇ ଲୋକେ ଉଠାଇଥିଲେ ପ୍ରଶ୍ନବାଚୀ। କୁକୁର ଭୟରେ ଲୋକେ ଘରେ କବାଟ ଫେରି ରହିଥିଲେ। ଆହତଙ୍କୁ ଜିଲ୍ଲା ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା କଥା 4-5 ଜଣଙ୍କୁ କୁକୁର ଗୁରୁତର ଭାବେ ଆହତ କରିଛି। ସମୁଦାୟ 20-25 ଜଣଙ୍କୁ କୁକୁର କାମୁଡ଼ିଥିବାରୁ ତାକୁ ରାବିଜ୍ ଭ୍ୟାକ୍ସିନ୍ ଦେବା ସହ ଆବଶ୍ୟକୀୟ ଔଷଧ ଦିଆଯାଇଛି। ସେପଟେ ପୌରପାଳିକା ନିର୍ବାହୀ କହିଛନ୍ତି କୁକୁର ଧରିବାକୁ ପ୍ରେରଣା। ବାଲେଶ୍ୱର ସହର ସୁରଟ ଅଞ୍ଚଳରେ ପାଗଳା କୁକୁର ଆତଙ୍କ। କୁକୁରଙ୍କୁ ଧରି ସହରଠୁ ଦୂରରେ ଛାଡ଼ିବାକୁ ଯୋଜନା ହୋଇଛି। ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବା ସହ ସହରରେ ବୁଲୁଥିବା ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ କରିବା ପୌରପାଳିକାର ଦାୟିତ୍ୱ ହୋଇଥିବା ବେଳେ ତାହା ନ କରି ଘଟଣା ଘଟିଲେ ପୌରପାଳିକା କର୍ତ୍ତୃପକ୍ଷ ବାହାଘର ବେଳେ ବାଇଗଣ ରହିବା ଭଳି ଉତ୍ତର ରଖିବା ସରକାରୀ ବ୍ୟବସ୍ଥା ଖସଡ଼ା ଉପରେ ଉଠାଇଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।